ରାଜ୍ୟର ତିତ୍ଲି ପ୍ରଭାବିତ ଅଞ୍ଚଳରେ ଚାଷ କ୍ଷୟକ୍ଷତି ରିପୋର୍ଟ ପ୍ରଦାନ ପ୍ରସଙ୍ଗରେ କୃଷି ବିଭାଗ ପ୍ରମୁଖ ସଚିବ ସୌରଭ ଗର୍ଗଙ୍କ ସୂଚନା। କ୍ଷତିଗ୍ରସ୍ତ ଜିଲ୍ଲାରେ ସମ୍ପନ୍ନ ହୋଇଛି ପ୍ରଥମ ପର୍ଯ୍ୟାୟ କ୍ଷୟକ୍ଷତିର ରିପୋର୍ଟ। ଏହାପରେ ଜିଲ୍ଲା କୃଷି ଅଧିକାରୀମାନେ ପ୍ରତ୍ୟେକ ଜିଲ୍ଲାରେ କ୍ଷେତ୍ର ପରିଦର୍ଶନ କରି ସବିଶେଷ ରିପୋର୍ଟ ସରକାରଙ୍କୁ ପ୍ରଦାନ କରିବେ ବୋଲି ବିଭାଗୀୟ ପ୍ରମୁଖ ସଚିବ କହିଛନ୍ତି। ଷ୍ଟାଣ୍ଡିଂ କପ୍ ଉପରେ ଏତେ କି ଇମ୍ପାକ୍ଟ ହୁଏ ନାହିଁ, ଆଜ୍ ଲଙ୍ଗ୍ ଏଜ୍ ଭେରି ଭେରି ହାଇ ଇଣ୍ଟେନ୍ସିଟି ରେନ୍ଫଲ୍ ନା ହେବ। ଆଇ ଏଷ୍ଟିମେସନ୍ର ରିପୋର୍ଟ ଅଲରେଡି ହେଇସାରିଛି, ଦ୍ୟାଟ୍ ଇଜ୍ ଅଲରେଡି ବିନ୍ ରିପୋର୍ଟେଡ୍, ଅର୍ ଫାର୍ମର୍ ଟୁ ଫାର୍ମର୍ ଫିଲ୍ଡର ଭେରିଫିକେସନ୍ ବହୁତ ଗୁଡ଼ିକ ଜାଗାରେ ହେଇଯାଇଛି, ଇଟ୍ ଇଜ୍ ଅବାଉଟ୍ ଟୁ ବି କମ୍ପ୍ଲିଟ୍। ତିତ୍ଲି ବାତ୍ୟାକୁ ବିତିଛି ଦୁଇ ସପ୍ତାହରୁ ଅଧିକ ଦିନ, ହେଲେ ସରିନି ଏହା ପରବର୍ତ୍ତୀ ଦୁର୍ଦ୍ଦଶା। ଚାଷୀଙ୍କ ପାଇଁ ବଡ଼ ସମସ୍ୟା ହୋଇଯାଇଛି ଧାନ ଜମିରେ ମାଡ଼ିଯାଇଥିବା ବାଲିଚର। କ୍ଷୟକ୍ଷତି ଆକଳନ ପରେ ସରକାରୀ ସହାୟତା ମିଳିବାକୁ ଆହୁରି ସମୟ ଲାଗିବ, ତେଣୁ ନିଜ ଜମିକୁ ପାଣି ଚାଷ ପାଇଁ ପୁଣି ଥରେ ଚାଷ ପାଇଁ ସଜାଡ଼ିବାରେ ଲାଗିଛନ୍ତି ଗଞ୍ଜାମ ଜିଲ୍ଲା ଧରାକୋଟ ସିନ୍ଦୁରାପଲ୍ଲୀର ଚାଷୀ। ଏପଟେ କ୍ଷତିଗ୍ରସ୍ତ ଚାଷୀଙ୍କର ସରକାରୀ ନିୟମ ଅନୁଯାୟୀ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି ଧରାକୋଟ ରାଜସ୍ୱ ବିଭାଗ ଅଧିକାରୀ। ତିତ୍ଲି ପରର ବନ୍ୟା ବିଭୀଷିକାକୁ ବିତିଛି ଦୁଇ ସପ୍ତାହରୁ ଅଧିକ ଦିନ, ହେଲେ ଏବେ ବି ଅସଜଡ଼ା ହୋଇ ପଡ଼ି ରହିଛି କ୍ଷତିଗ୍ରସ୍ତଙ୍କ ଜୀବନ ଜୀବିକା। ଏ ଦୃଶ୍ୟ ହେଉଛି ଧରାକୋଟର ସିନ୍ଦୁରାପଲ୍ଲୀ ଗାଁର। ଏକର ଏକର ଧାନ ଜମିରେ ମାଡ଼ିଯାଇଛି ବାଲିଚର। ଉଜୁଡ଼ା ଧାନ ଫସଲର ଦୁଃଖ ମନରୁ ଯାଇନି, ହେଲେ ଜମିକୁ ନ ସଜାଡ଼ିଲେ ପରବର୍ତ୍ତୀ ଚାଷ କରିବା ବି ମୁସ୍କିଲ ହେବ। ତେଣୁ କୋଡ଼ି କୋଦାଳ ଧରି ଜମିରୁ ବାଲି କାଢ଼ିବାରେ ଲାଗିପଡ଼ିଛନ୍ତି କ୍ଷତିଗ୍ରସ୍ତ ଚାଷୀ। କଲରା ଲାଗିଥିଲା ସବୁ, ଏବେ ବନ୍ୟା ଆସିକିରି ସବୁ ପଳେଇଗଲା, ସବୁ ବାଲି ଇଏ ହେଇଗଲା। ତାପରେ ଏବେ ସବୁ ଘର ସବୁ ସମ୍ପତ୍ତି ସୁନା ବନ୍ଧା ପକେଇକିରି ବାଲି କାଟୁଛୁ, ସବୁ ସାଇଜ କରୁଛୁ ଆଉ। କାଇଁ କିଛି ଦେଲେନି, ଆଜି ଦେଖିବାକୁ ବି ଆସିନାହାନ୍ତି ଏଇଠିକି, କି କିଛି ହେଲେ କି ସାହାଯ୍ୟ ବି କିଛି କରୁନାହାନ୍ତି। ସବୁ ଅଲରେଡ଼ି ବିନ୍ସି ଜହ୍ନି ସବୁ ଲାଗିଥିଲା, ସବୁ ପରିବାରିଆ ଆସିଲା ବନ୍ୟାରେ ସବୁ ମାଟି ଧୋଇଗଲା। ଆଜି 15-20 ଦିନ ହେଲାନି ଆମେ ସଜ କରିପାରୁନୁ, ପୁରା ଖାଲ ଢେପ ଦେଖୁଛ ତ କେମିତି ହେଇଛି, 500-600 ଭଣ ଭୂମି ପୁରା ଖାଲ ଢେପ କରିଦେଲା ପହଁରା ପାଣି। ହଁ, ବାଲି ମାରିଲ ଖାଲ କରି ନେଲା, ମାଟି କଣିକା ସହିତ ରାମ୍ପି ନେଇଗଲା। ଧରାକୋଟର ପ୍ରତ୍ୟେକଟି ଚାଷୀଙ୍କର ଦାବି ଯେ ସରକାର ତୁରନ୍ତ ବାତ୍ୟା ଓ ବନ୍ୟା ସହାୟତା ପ୍ରଦାନ କରନ୍ତୁ, ନହେଲେ ଋଣ ଭରଣା କରିବା ଅସମ୍ଭବ। ସରକାରୀ ନିୟମ ଅନୁଯାୟୀ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଅତିରିକ୍ତ ତହସିଲଦାର। ଏବେ ମେସିନ୍ ଆଣିକିରି କାମ କରିକିରି ସବୁ କାମ କରୁଛୁ ଆଜ୍ଞା। କିଛି ସରକାର କିଛି ଆମକୁ ଆଉ କିଛି କାଇଁ ଦେବାର ଇଏ ନାହିଁ, ଖାଲି କହିଦେଲେ ଦେବି ନେବି ବୋଲି କହିଦେଲେ, ଟିଭି ନ୍ୟୁଜ୍ରେ ହେଲେ ବି ବତେଇଦେଲେ, କି କୌଣସି ପ୍ରକାର ଆମକୁ ମିଳିବା ବି ନାହିଁ। ଏଜ୍ ପର୍ ପ୍ରୋଭିଜନ୍ ଅନୁଯାୟୀ ବୁଝିଲେ ଆମେ ସେଗୁଡ଼ାକ ବୁଲି ଦେଖିଛୁ, ଆଉ ସେ ସରକାରଙ୍କ ଯାହା ପ୍ରୋଭିଜନ୍ ଅଛି ସେଇଟା 3 ଇଞ୍ଚଠୁ ଯଦି ଅଧିକ ସିଲ୍ଟିଂ ରହିଲା ତାହେଲେ ଆମେ ଏଜ୍ ପର୍ RI ରିପୋର୍ଟ ଅନୁଯାୟୀ ଆମେ ଆର୍ଥିକ ସହାୟତା ଦେବାର ବ୍ୟବସ୍ଥା କରିଛୁ। ଏବେ କେବଳ ନିଜସ୍ୱ ଖର୍ଚ୍ଚରେ ନିଜ ବାଲିଚର ଜମିରୁ ବାଲି କାଢ଼ିବାକୁ ଉଦ୍ୟମ କରୁଛନ୍ତି ଏଠାକାର ଚାଷୀମାନେ। ତେବେ ଦେଖାଯାଉ ଏମାନଙ୍କୁ ସରକାର କିଭଳି ସହାୟତାର ହାତ ବଢ଼ାଉଛନ୍ତି। ଗଞ୍ଜାମ ଧରାକୋଟରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ। ବ୍ୟାପକ ଚାଷ ଜମିରେ ଏବେ ଚକଡ଼ା ପୋକର ପ୍ରାଦୁର୍ଭାବ। ଜିଲ୍ଲାର 13 ଯାକ ବ୍ଲକ ଅଞ୍ଚଳରେ ହଜାର ହଜାର ଏକରରେ ଲାଗିପଡ଼ିଛି ଚକଡ଼ା ପୋକ। ଚାଷୀମାନେ ଏକାଧିକ ବାର ରାସାୟନିକ ସାର ପ୍ରୟୋଗ କରିବା ସତ୍ତ୍ୱେ ପୋକର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି, ଏଣୁ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଔଷଧର କୌଣସି ପ୍ରଭାବ ପୋକ ଉପରେ ପଡ଼ୁନଥିବାରୁ ଚାଷୀ ଜମିକୁ ଯିବା ବି ବନ୍ଦ କରିଦେଇଛନ୍ତି। ଅଳ୍ପଦିନ ମଧ୍ୟରେ ପରିସ୍ଥିତିରେ ପରିବର୍ତ୍ତନ ନ ହେଲେ ଚାଷ ଜମିରେ ଗୋରୁ ଚରାଇବା ହିଁ ସାର ହେବ ବୋଲି ଅନେକ ପ୍ରଭାବିତ ଚାଷୀ ମତ ଦେଇଛନ୍ତି। ସରକାରୀ ରିପୋର୍ଟ ଅନୁଯାୟୀ ଜିଲ୍ଲାର 7,000 ହେକ୍ଟରରୁ ଅଧିକ ଚାଷ ଜମିରେ ଚକଡ଼ା ପୋକ ଲାଗିଛି, ହେଲେ ସେଥିରୁ 5,000 ହେକ୍ଟରରେ ଅଧିକ ଜମିରେ ପରିସ୍ଥିତି ସଙ୍ଗୀନ ବୋଲି ଖୋଦ କୃଷି ଉପନିର୍ଦ୍ଦେଶକ ସ୍ୱୀକାର କରିଛନ୍ତି। ଜିଲ୍ଲାର ଜୟପାଟଣା, ଜୁନାଗଡ଼, କୋକ୍ସରା, କେସିଙ୍ଗା, ଗୋଲମୁଣ୍ଡା ଭଳି ବ୍ଲକରେ ଚକଡ଼ାର ପ୍ରାଦୁର୍ଭାବ ଅଧିକ ବୋଲି କୃଷି ବିଭାଗ ସ୍ୱୀକାର କରିଛି। ଔଷଧପତ୍ର ଦେଲୁ, ପଇସା ପତ୍ର ମଗାଚା କରି କରି ତିନିଥର ଦେଲୁ, ଚାରିଥର ଦେଲୁ ବି ତ ନେଇ ହେଇପାରିଲା ନା, ଲାଷ୍ଟ ନେ ଛାଡ଼ିଦେଲୁ। ତାପରେ ଆର କାଁ କରିବୁ, ବୁରା ଟଙ୍କା ଆଣି ଆଣି ଔଷଧପତ୍ର ମାରିଲୁ ବି ତେଣେ କାମ ନେଲା ନା। ଏକ୍ସପେରିମେଣ୍ଟ କରିଥିଲୁ, ଅର୍ଗାନିକ ୱେରେ କରିଥିଲୁ, ଏଇଟା ସୁଗରଲେସ୍ ଧାନର ନାଁଟା ସୁଗରଲେସ୍ ଭଲ ହେଇଥିଲା, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଏଇଟା BPH ଲାଗିକିରି ଧାନଟା ନଷ୍ଟ ହେବାର ଉପରେ ହେଇଗଲା ନା। ଚେଷ୍ଟା କରି ଦେଖିଲୁ,
କିନ୍ତୁ କଣ୍ଟ୍ରୋଲ ନାଇଁ ହେଇପାରିଲା ପରେ ଏବେ ବାଧ୍ୟ ହେଇକି ରାସାୟନିକ ଔଷଧ ପ୍ରୟୋଗ କରିବା ଲାଗି ଚିନ୍ତା କରୁଛୁ। ଆମର ଗୋଟେ ରହିଛି ଆର୍ଥିକ ଦେହଳି ସୀମା, ଆର୍ଥିକ ଦେହଳି ସୀମାରୁ ଉର୍ଦ୍ଧ୍ୱ ହେଲେ ପେଷ୍ଟ ପପୁଲେସନ୍ ଆମେ ସେଥିରେ ବିଷ ପ୍ରୟୋଗ କରିଥାଉ। ଏଇଭଳିଆ ଅବସ୍ଥା ପ୍ରାୟ ହାରାହାରି 5000 ହେକ୍ଟରରେ ଅଛି।